ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଓଡ଼ିଶାର ଦାକ୍ଷିଣାଞ୍ଚରେ ଗଙ୍ଗବଂଶ ଶାସନ କରୁଥିଲେ ବୋଲି ପ୍ରମାଣ ରହିଛି କ୍ରମେ ସେହି ରାଜବଂଶ ଓଡ଼ିଶାର ଅଧିକାଂଶ ଅଞ୍ଚଳ ଉପରେ ଆଧିପତ୍ୟ ବିସ୍ତାର କଲେ ଗଙ୍ଗବଂଶ ପ୍ରଥମ ରାଜା କାମାନ୍ନବ ମହୀଶୂର ଗଙ୍ଗବଂଶର ବଂଶଧର ଗଙ୍ଗବଂଶମାନେ ରାଜାମାନଙ୍କୁ ପ୍ରଧାନତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି ଯଥା ମହୀଶୂରୀୟ ଗଙ୍ଗବଂଶ ଏବଂ ଓଡ଼ିଶାର ତ୍ରିକଳିଙ୍ଗରେ ଶାସନ କରୁଥିବା ଗଙ୍ଗବଂଶ ଦୁଇ ବର୍ଷର ଶିଶୁ ଅନନ୍ତ ବର୍ମଣ ଚୌଡ଼ଗଙ୍ଗଦେବ କଳିଙ୍ଗନଗରୀଠାରେ ହଜାର ଛଅସ୍ତରି ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ବୟସପ୍ରାପ୍ତି ପରେ ଚୌଡ଼ଗଙ୍ଗଦେବ ଓଡ଼ିଶାରେ ଗଙ୍ଗ ସମ୍ରାଜ୍ୟ ପରିସରକୁ ବଢ଼ାଇଥିଲେ ତାଙ୍କ ରାଜ୍ୟ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥଙ୍କ ପାଇଁ ଶ୍ରୀମନ୍ଦିର ନିର୍ମାଣ କରାଇଥିଲେ ସେ ପରମ ଶିବ ଭକ୍ତ ଥିଲେ ମାତ୍ର ଓଡ଼ିଶା ଅଧିକାର କଲାପରେ ମହାପ୍ରଭୁ ଜଗନ୍ନାଥଙ୍କ ଭକ୍ତ ହେଲେ ତୃତୀୟ ରାଜାରାଜଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ତୃତୀୟ ଅନଙ୍ଗ ଭୀମଦେବ ବାରଶହ ଏଗାର ଖ୍ରୀଷ୍ଟାବ୍ଦରେ ଗଙ୍ଗସିଂହାସନ ଆରୋହଣ କଲେ ପ୍ରଥମ ଅନଙ୍ଗ ଭୀମଦେବ କାଲାଚୁରୀମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପରାସ୍ତ କରିଥିଲେ ତୃତୀୟ ଅନଙ୍ଗଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ନରସିଂହ ଦେବ ବାରଶହ ଅଠତିରିଶ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ ବାରଶହ ଚଉତିରିଶରୁ ପ୍ରାୟ ଦୁଇ ଦଶନ୍ଧି ଧରି ନରସିଂହ ବଙ୍ଗୀୟ ଯବାନ ସୈନ୍ୟମାନଙ୍କୁ ବାରମ୍ବାର ପରାସ୍ତ କରିଥିଲେ ନରସିଂହ ଦେବ କାକତୀୟ ବଂଶ ରାଜା ଗଣପତିଙ୍କୁ ପରାସ୍ତ କରିଥିଲେ ନରସିଂହ ଦେବଙ୍କ ପରେ ଭାନୁଦେବ ଶାସନ ଦାୟିତ୍ୱ ଗ୍ରହଣ କଲେ ଧର୍ମକ୍ଷେତ୍ରରେ ତାଙ୍କର ଉଲ୍ଲେଖନୀୟ ଅବଦାନ ରହିଛି ତାଙ୍କ ପରେ ତାଙ୍କ ପୁତ୍ର ତୃତୀୟ ନରସିଂହ ଦେବ ସିଂହାସନ ଆରୋହଣ କରିଥିଲେ ତେରଶହ ଛ୍ରୀଷ୍ଟାବ୍ଦରେ ସେତେବେଳେ ମୁସଲମାନ ଶାସନ ଚାଲିଥିଲା ଓଡ଼ିଶାରେ

ସମ୍ବଲପୁର ସୋନପୁର ଓ ବଲାଙ୍ଗୀର ଅଞ୍ଚଳକୁ ଗଙ୍ଗ ସାମ୍ରାଜ୍ୟଭୁକ୍ତ କରିବା ପାଇଁ ଚେଷ୍ଟା କରି ବିଫଳ ହୋଇଥିଲେ ଅନଙ୍ଗ ଭୀମଦେବ କାଲାଚୁରୀମାନଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କଲେ ଏହି ଯୁଦ୍ଧରେ ଭଙ୍ଗ ସେନାବାହିନୀର ପରିଚାଳନା ଦାୟିତ୍ୱ ବିଷ୍ଣୁ ନାମଦେହ ସୁଦକ୍ଷ ଗଙ୍ଗ ସେନାପତି ବହନ କରିଥିଲେ ବିଷ୍ଣୁ କାଲାଚୁରୀମାନଙ୍କୁ ଦୁର୍ବଳ ପ୍ରତାପ ମଲ୍ଲଙ୍କୁ ମହାନଦୀ କୂଳରେ ସିଓରୀ ନାରାୟଣ ନାମକ ସ୍ଥାନରେ ପରାସ୍ତ କରିଥିଲେ ফলৰে গংগংশৰ দীৰ্ঘদিনৰ আকাংক্ষিত সম্বলপুৰ সোণপুৰ বলাংগীৰ অঞ্চলক নিজ সাম্ৰাজ্যভুক্ত কৰিলে তেণু তৃতীয় অনগ ভীমদেৱ সাম্ৰাজ্যৰ পৰিসীমা বহুমাত্ৰ বৃদ্ধি পাইছিল তৃতীয় অনগ ভীমদেৱ যুদ্ধ ক্ষেত্ৰৰে যেশন কৰিলে নিৰ্মান ক্ষেত্ৰৰে মাজা দেখাইছিল কাঞ্চিপুৰম শি লেখাঞ্চল ভাৱেৰে বৰ্ণনা কৰাই যে অন ভীমদেৱ বাৰাণসী কটক নামৰ গোটেই নূ ৰাজধানী নিৰ্ণ কৰি জাৰি কৰি নগৰী দান পট্টাগুড়িকৰে কোৱা যায় যে নূত ৰাজধানীৰে পুৰুষোত্তম গোটেই মন্দিৰ শিৱ অন্য় মন্দিৰ নিৰ্মান কৰঞ্জিৰে বৰ্ণনা কৰা তৃতীয় অনগ ভীমদেৱ পুৰীৰে জগন্নাথ মন্দিৰ নিৰ্মাণ কৰিলে মাত্ৰ মাদা পাঞ্জীৰ লেখা কাৰ্য আৰম্ভ হোৱা পূৰ্ব ଗଙ୍ଗରାଜାମାନଙ୍କର ତାମ୍ରଶାସନରେ ପରିଷ୍କାର ଭାବେ ଉଲ୍ଲେଖ କରାଯାଇଛି ଯେ ଜଗନ୍ନାଥ ମନ୍ଦିର ନିର୍ମାତା ହେଉଛନ୍ତି ଚୌଡ଼ଗଙ୍ଗ ଦେବ ତେଣୁ ମାଦଳା ପାଞ୍ଜିର ଉକ୍ତି ସମ୍ପୂର୍ଣ୍ଣ ରୂପେ ସତ୍ୟ ବୋଲି ଗ୍ରହଣ କରାଯାଇ ନପାରେ ସମ୍ଭବତଃ ତୃତୀୟ ଅନଙ୍ଗ ଭୀମ ଦେବ পুৰী জগন্নাথ মন্দিৰ বেডা ভিতৰত কিছু নিৰ্মান কাৰ্য কৰিলে কি জগন্নাথ মন্দিৰৰ ৰক্ষণাবে বেক্ষণ পাই চূৰ্ণ পলস্তৰা কৰি এই পলস্তৰা কু বৰ্তমান ছড়াই পত্নতত্ব বিভাগ মন্দিৰৰ কাৰুক বাহাৰ কৰিব কুহাইছে যে জগন্নাথ মন্দিৰ নিৰ্মাণ পৰে কেই হেণে জনে ৰাজা সুন্দৰ কাৰুক বঞ্চাই ৰখিব পলস্তৰা কৰিলে ধৰ্ম তৃতীয় অনংগ ভীমদেৱ অতিশয় ধাৰ্মিক ঠিক পুৰুষোত্তম বা জগন্নাথ ଶିବ ଏବଂ ଦୁର୍ଗାଙ୍କ ଭକ୍ତ ଥିଲେ ଚୌଡ଼ଗଙ୍ଗା ଦେବଙ୍କ ପତାଙ୍କ ଅନୁସରଣ କରି ଓଡ଼ିଶାରେ ବଡ଼ ଠାକୁର ଜଗନ୍ନାଥଙ୍କ ପ୍ରତି ଆଶେଷ ଅନୁଗତ୍ୟ ପ୍ରଦର୍ଶନ କରିଥିଲେ ସେ ନିଜକୁ ଜଗନ୍ନାଥ ପ୍ରଧାନ ସେବକ ବୋଲି ଘୋଷଣା କରିଥିଲେ ପ୍ରଥମ ନରସିଂହ ଦେବ ତୃତୀୟ ଅନଙ୍କ ଭୀମଦେବଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ପ୍ରଥମ ନରସିଂହ ଦେବ ବାରଶହ ଅଠତିରିଶରେ ସିଂହାସନ ଆରୋହଣ କରିଥିଲେ ସେ ସୁଯୋଗ୍ୟ ପିତାଙ୍କର ସୁଯୋଗ୍ୟ ସନ୍ତାନ ଥିଲେ ସେ ଗଙ୍ଗବଂଶର ତିନି ଜଣ ସମ୍ରାଟକ ମଧ୍ୟରେ ଅନ୍ୟତମ ଅଟନ୍ତି ନରସିଂହଦେବ ଜଣେ ଅସାଧାରଣ ଯୋଦ୍ଧା ଯୋଦ୍ଧା ନିର୍ମାତା ଥିଲେ ସେ ଜଣେ ଦୂରଦୃଷ୍ଟିସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ ମଧ୍ୟ ଥିଲେ ସେ ଇତିହାସର ଲାଙ୍ଗୁଳା ନରସିଂହଦେବ ରୂପେ ପରିଚିତ ସମ୍ଭବତଃ ପରିଧାନ କରୁଥିବା ପୋଷାକ ପାଇଁ କିମ୍ବା ଲାଙ୍ଗୁଳିଆ ନଦୀ ପର୍ଯ୍ୟନ୍ତ ତାଙ୍କ ରାଜ୍ୟର ସୀମା ଧାର୍ଯ୍ୟ କରିବାର ହେତୁ ତାଙ୍କ ଲାଙ୍ଗୁଳା ନରସିଂହଦେବ ବୋଲି ଗ୍ରହଣ କରାଯାଏ ଲିଙ୍ଗରାଜ ମନ୍ଦିରର ଶିଳାଲେଖରେ ବର୍ଣ୍ଣନା କରାଯାଇଛି ଯେ ପ୍ରଥମ ନରସିଂହ ଦେବ ଶକ୍ତିଶାଳୀ କାକତୀୟ ବଂଶର ରାଜା ଗଣପତିକୁ ପରାସ୍ତ କରି ତୃତୀୟ ଅନଙ୍କ ଭୀମଦେବ ପାଇଥିବା ଅପମାନର ପ୍ରତିଶୋଧ ନେଇଥିଲେ ଅନଙ୍ଗ ଭୀମଦେବ କାକତୀୟ ରାଜବଂଶକୁ ଓଡ଼ିଶାର ଅନେକ ଅଞ୍ଚଳ ଗୋଦାବରୀ ଜିଲ୍ଲା ଅର୍ପଣ କରି ସନ୍ଧି ସ୍ୱାକ୍ଷର କରିଥିଲେ ଏବଂ ଅପମାନିତ ହୋଇଥିଲେ ନରସିଂହ ଦେବ ସେହି ଗୋଦାବରୀ ଅଞ୍ଚଳ ଦଖଲ କରି ଓଡ଼ିଶାର ଦ୍ରୁତ ଗୌରବକୁ ଫେରାଇ ଆଣିଥିଲେ কোণাৰ্ক মন্দিৰ বেঢ়াৰে অৱস্থাপিত বসি থকা মাহন্তু দেখিলে বিশ্বাস কৰা প্ৰথম নৰসিংহ দেৱ উত্তৰৰে বংগ দক্ষিণৰে কাকতীয় বংশৰ শক্তি ক্ষয় কৰি চাৰিব সেই বিজয়ৰ নিদৰ্শন স্বৰূপ এই প্ৰস্তৰ হস্তি নিৰ্ণ কৰি বেডাৰে ৰখিব নিৰ্দেশ দিছিল প্ৰথম নৰসিংহ দেৱ সদাচৰ ব্যস্ত থাইশাৰ ধৰ্ম কলা সংস্কৃতি ক্ষেত্ৰৰে উন্নতি সাধন কৰিব আপ্ৰাণ চেষ্টা চলাইছিল ସେ ସୂର୍ଯ୍ୟ ଉପାସକ ଥିଲେ ସୂର୍ଯ୍ୟ ଦେବତାଙ୍କ ପୂଜା ଉଦ୍ଦେଶ୍ୟ କୋଣାର୍କ ଠାରେ ଏକ ବିଶାଳ କାରୁକାର୍ଯ୍ୟ ବିମଣ୍ଡିତ ମନ୍ଦିର ନିର୍ମାଣ କରିଥିଲେ ଏହି କୋଣାର୍କ ମନ୍ଦିର ପରିସର ମଧ୍ୟ ନାଟ ମନ୍ଦିର ଭୋଗ ମନ୍ଦିର ଜଗମୋହନ ଏବଂ ବିମାନ ଏହି ଚାରୋଟି ମନ୍ଦିର ନିର୍ମାଣ କରାଯାଇଥିଲା ଜଗମୋହନ ଏବଂ ବିମାନ ସଂଯୋଗ କରାଯାଇ ଏକ ରଥ ସଦୃଶ ନିର୍ମାଣ କରାଯାଇଥିଲା ରଥରେ ଚବିଶଟି ଚକ ଥାଇ ମଧ୍ୟ ଶକ୍ତିଶାଳୀ ଘୋଡ଼ା ଦ୍ୱାରା ଟଣାଞ୍ଜିବା ରଥକୃତି କରାଯାଇଥିଲା ଏହି ମନ୍ଦିର ପରିସର ମଧ୍ୟ ଥିବା ସବୁ ମନ୍ଦିରଗୁଡ଼ିକୁ ନିର୍ମାଣ କରିବା ପାଇଁ ବାର ବର୍ଷର ସମୟ ଲାଗିଥିଲା ପ୍ରଥମ ନରସିଂହ ଦେବ ବହୁ ଗୁଣର ଅଧିକାରୀ ଥିଲେ ସେ ଏକାଧାରରେ ଦକ୍ଷ ଶାସକ ପ୍ରଜାନୁର ଗୁଣୀ ଜ୍ଞାନୀ ପଣ୍ଡିତ ଏବଂ ଉଚ୍ଚକୋଟିର ନିର୍ମାତା ଥିଲେ ସେ ତାଙ୍କର ଅମରକୀର୍ତ୍ତି କୋଣାର୍କ ମନ୍ଦିର ପାଇଁ ପୃଥିବୀ ଇତିହାସରେ ଏକ ଐତିହାସିକ ଚରିତ୍ର ହେବାର ଗୌରବ ଅର୍ଜନ କରିଛନ୍ତି ସୂର୍ଯ୍ୟବଂଶ ରାଜତ୍ୱ ଗଙ୍ଗବଂଶ ପତନ ପରେ କପିଳେନ୍ଦ୍ର ଦେବ ଏକ ଶକ୍ତିଶାଳୀ ଉଜ୍ଜଳମୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଇତିହାସର ଗୋଟିଏ ନୂତନ ଯୁଗ ସୃଷ୍ଟି ହୋଇଥିଲା କପିଳେନ୍ଦ୍ର ଦେବ ସୂର୍ଯ୍ୟବଂଶର ପ୍ରତିଷ୍ଠାତା ଥିଲେ ଏହି ରାଜବଂଶ ସୂର୍ଯ୍ୟବଂଶ ନାମରେ ପରିଚିତ ଚତୁର୍ଥ ଭାନୁଦେବଙ୍କୁ ହଟାଇ କପିଳେନ୍ଦ୍ର ଦେବ ନିଜକୁ ଗଜପତି ରୂପେ ଘୋଷଣା କରି ଓଡ଼ିଶାରେ ରାଜନୈତିକ ଅସ୍ଥିରତାର ଅବସାନ ଘଟାଇଥିଲେ কেং অৱস্থাৰে কপিন্দন অধিকাৰ কলে সকলে মাদা পাঞ্জী ব্যতীত অন্য় কোনোঠাই মিলে নাই নিজক গৌৰৱান্বিত কৰিব বংশৰ ৰাজা মানে পৌৰাণিক সূৰ্যবংশৰ বংশধৰ বুলি দাবী কৰশ ৰাজা মানৰ সৈন্যাহিনীৰে বহু সংখ্যাৰে হস্তি ব্যৱহৃত হজপতি কোৱা যায় সূৰ্যবংশী ৰাজা মানুহ গজপতি কোৱা যায় উড্ৰ জাতিৰ ঐতিহ্য বা বৈশিষ্ট গংগংশৰ পতনপৰা কপিন্দ্ৰ দেৱ এক শক্তিশালী সাম্ৰাজ্য প্ৰতিষ্ঠা কৰিলে ৰাজবংশ সূৰ্যবংশ নামেৰে পৰিচিত সূৰ্যবংশ ৰাজা মানে পৌৰাণিক সূৰ্যবংশৰ বংশধৰ বুলি দাবী কৰিলে নিজক গজপতি বুলি ঘোষণা কৰিলে কপিলেন্দ্ৰ দেৱ প্ৰথম গজপতি কপিন্দ্ৰ দেৱ চৌদশ পঁয়ত্ৰিশ খ্ৰীষ্টাব্দৰে ভূৱনেশ্বৰ ঠাই অভিষেক উৎসৱ পালন কৰিলে সেই প্ৰথমে গংগ সৈন্য বিভাগৰ জনে সৈনিকভাৱে কাৰ্য আৰম্ভ কৰিলে শেষ গংগৰাজা চতুৰ্থ ভানুদেৱ মন্ত্ৰী ঠিক ସେ ସମ୍ରାଟ ହେବା ପରେ ଓଡ଼ିଶାର ସାମନ୍ତ ରାଜାମାନେ ତାଙ୍କର ସାର୍ବଭୌମତ୍ୱ ଗ୍ରହଣ କରିବାକୁ ବାଧ୍ୟ ହୋଇଥିଲେ ସେ ଚଉଦଶହ ଅଠଷଠି ଖ୍ରୀଷ୍ଟାବ୍ଦରେ କୃଷ୍ଣାନଦୀ କୂଳରେ ପ୍ରାଣତ୍ୟାଗ କରିଥିଲେ ପୁରୁଷୋତ୍ତମ ଦେବ କପିଳର ଦେବଙ୍କ ଜ୍ୟେଷ୍ଠ ପୁତ୍ର ହମ୍ବୀର ଦେବଙ୍କ ନା ଅଧିକାରକୁ ଏଡ଼େଇ ଦେଇ ପୁରୁଷୋତ୍ତମ ଦେବକୁ ଚଉଦଶହ ଅଠଷଠି ଖ୍ରୀଷ୍ଟାବ୍ଦରେ କୃଷ୍ଣାନଦୀ କୂଳରେ ଉତ୍ତରାଧିକାରୀ ରୂପେ ଘୋଷଣା କରିଥିଲେ ଫଳରେ ହିମବିର ଦେବ ବିଦ୍ରୋହ କଲେ ଫଳରେ ପୁରୁଷୋତ୍ତମ ଦେବ ସିଂହାସନ ଆରୋହଣ ପ୍ରଥମ ଅବସ୍ଥାରେ କେତେକ ବିଦ୍ରୋହକୁ ମୁକାବିଲା କରିବାକୁ ପଡ଼ିଥିଲା ଗୃହଯୁଦ୍ଧ ଦେଖାଯାଇଥିଲା ସେ ହିମବିର ଦେବଙ୍କୁ ଚଉଦଶହ ବାସ୍ତୋରିରୁ ଚଉଦଶହ ଛଅସ୍ତରି ପର୍ଯ୍ୟନ୍ତ ରାଜମହେନ୍ଦ୍ରୀ ଶାସନ କରିବାକୁ ସୁଯୋଗ ଦେଇଥିଲେ ବିଜୟନଗରର ସାଲୋ ନରସିଂହ ଦେବ ଏବଂ ନରସିଂହ ଦେବ ଏବଂ ତେଲେଙ୍ଗାନା ଅଞ୍ଚଳ ଅନେକ ରାଜାଙ୍କୁ ପରାସ୍ତ କରିଥିଲେ ସାଲୁଆ ନରସିଂହ ଦେବ ପରାସ୍ତ କରିସାରିବା ପରେ ତାଙ୍କ କନ୍ୟା ପଦ୍ମାବତୀକୁ ଅପହରଣ କରି ନେଇଥିଲେ ପରେ ସେ ଜଗନ୍ନାଥ ରଥ ସମ୍ମୁଖରେ ଛେରାପହଁରା କରିବା ସମୟରେ ପଦ୍ମାବତୀକୁ ସ୍ତ୍ରୀ ରୂପେ ଗ୍ରହଣ କରିଥିଲେ ପୁରୁଷୋତ୍ତମ ଦେବ ସେ ଚଉଦଶହ ଅଠାନବେ ଖ୍ରୀଷ୍ଟାବ୍ଦରେ କାଞ୍ଚି ଅଧିକାର କଲେ ପୁରୁଷୋତ୍ତମ ଦେବ ଜଣେ ପ୍ରଭାବଶାଳୀ ସମ୍ରାଟ ଥିଲେ ସେ ଏକାଧାରରେ ଜଣେ ଯୋଦ୍ଧା ଉଚ୍ଚକୋଟୀର କବି ଓ ପଣ୍ଡିତ ଥିଲେ ପ୍ରତାପ ରୁଦ୍ର ଦେବ ପୁରୁଷୋତ୍ତମ ପୁରୁଷୋତ୍ତମ ଦେବଙ୍କ ମୃତ୍ୟୁ ପରେ ଚଉଦଶହ ସତାନବେ ଖ୍ରୀଷ୍ଟାବ୍ଦରେ ତାଙ୍କ ପୁତ୍ର ପ୍ରତାପ ରୁଦ୍ର ଦେବ ସିଂହାସନ ଆରୋହଣ କରିଥିଲେ ସେତେବେଳକୁ ଓଡ଼ିଶା ସାମରିକ ଶକ୍ତି ହ୍ରାସ ପାଇଥିଲା ସାଧାରଣ ଶାସନରେ ଆଳସ୍ୟ ଦୁର୍ନୀତି ଓ ବିଶ୍ୱାସଘାତକତା ଇତ୍ୟାଦି ବ୍ୟଭିଚାର ଦେଖାଦେଇଥିଲା ପ୍ରଥମ ଅବସ୍ଥାରେ ସେ ଗୌଡ଼ର ସୁଲତାନକୁ ପରାସ୍ତ କରିଥିଲେ ଏବଂ ମଣ୍ଡାରଣ ଦୁର୍ଗ ଅଧିକାର କରିଥିଲେ ମାତ୍ର ବିଶ୍ୱସ୍ତ ସେନାପତି ଗୋବିନ୍ଦ ବିଦ୍ୟାଧରଙ୍କ ବିଶ୍ୱାସଘାତକତା ଯୋଗୁଁ ସେ ମଣ୍ଡାରଣ ଦୁର୍ଗ ହରାଇଥିଲେ ପ୍ରତାପ ରୁଦ୍ରଦେବଙ୍କର ସେନାପତି ଥିଲେ ଗୋବିନ୍ଦ ବିଦ୍ୟାଧର ତାଙ୍କ ରାଜତ୍ୱ ସମୟରେ ପନ୍ଦରଶହ ଛଅରୁ ସାତ ଖ୍ରୀଷ୍ଟାବ୍ଦରେ ଓଡ଼ିଶାରେ ଦୁର୍ଭିକ୍ଷ ପଡ଼ିଥିବାରୁ ପ୍ରତାପ ରୁଦ୍ର ଦେବ ବିଜୟନଗର ବିରୋଧରେ ଯୁଦ୍ଧ କରିବାକୁ ଆଗେଇ ନଥିଲେ ମାତ୍ର ପନ୍ଦରଶହ ବାର ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବ ଆଉ କୃଷ୍ଣ ଦେବ ରାୟଙ୍କ ମଧ୍ୟରେ ଯୁଦ୍ଧ ଆରମ୍ଭ ହୋଇଥିଲା ଏ ଯୁଦ୍ଧ ଦୀର୍ଘ ସାତ ବର୍ଷ ବ୍ୟାପି ଥିଲା କୃଷ୍ଣ ଦେବ ରାୟ ପନ୍ଦରଶହ ଉଣେଇଶ ଖ୍ରୀଷ୍ଟାବ୍ଦରେ ପ୍ରତାପ ରୁଦ୍ରଦେବଙ୍କ ରାଜଧାନୀ କଟକ ଆକ୍ରମଣ କରିଥିଲେ ପ୍ରତାପ ରୁଦ୍ରଦେବ ଅନ୍ୟ ଉପାୟ ନ ପାଇ କୃଷ୍ଣ ଦେବ ରାୟଙ୍କ ସହିତ ପନ୍ଦରଶହ ଉଣେଇଶ ଖ୍ରୀଷ୍ଟାବ୍ଦରେ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା କରିଥିଲେ ଚୁକ୍ତି ଅନୁଯାୟୀ ବିଜୟନଗର ସମ୍ରାଟ ପ୍ରତାପ ରୁଦ୍ରଦେବଙ୍କ ଆଧିପତ୍ୟ କୃଷ୍ଣାନଦୀ ପର୍ଯ୍ୟନ୍ତ ସ୍ୱୀକାର କରିଥିଲେ ପ୍ରତାପ ରୁଦ୍ରଦେବଙ୍କ କନ୍ୟାକୁ କୃଷ୍ଣ ଦେବ ରାୟଙ୍କ ସହିତ ବିବାହ ଦେଇଥିଲେ ଶ୍ରୀ ଚୈତନ୍ୟ ପ୍ରତାପ ରୁଦ୍ରଦେବଙ୍କ ରାଜତ୍ତ୍ୱ କାଳରେ ଓଡ଼ିଶାରେ ଧର୍ମ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖଯୋଗ୍ୟ ଅଗ୍ରଗତି ଘଟିଥିଲା ଅର୍ଥାତ୍ ପ୍ରତାପ ରୁଦ୍ରଦେବ ଶାସନ କରୁଥିବା ସମୟରେ ଶ୍ରୀ ଚୈତନ୍ୟ ପନ୍ଦରଶହ ଦଶ ମସିହାରେ ଓଡ଼ିଶାରେ ଆସି ପହଞ୍ଚିଥିଲେ ସୂର୍ଯ୍ୟବଂଶୀ ଶାସନ କାଳରେ ବହୁ କ୍ଷେତ୍ରରେ ଗୌରବର ଶିଖର ଦେଶରେ ଉପନୀତ ହୋଇଥିଲା ପ୍ରତାପ ରୁଦ୍ରଦେବ ମୃତ୍ୟୁ ଓଡ଼ିଶାରେ ଗୃହଯୁଦ୍ଧ ଆରମ୍ଭ ହେବା ଫଳରେ ସୂର୍ଯ୍ୟବଂଶୀ ଶାସନର ଅବସାନ ଘଟି ଓଡ଼ିଶାର ସ୍ୱାଧୀନତା ଲୋପ ପାଇଗଲା ସୂର୍ଯ୍ୟବଂଶର ପ୍ରତ୍ୟେକ ସମ୍ରାଟମାନେ ସାମରିକ ରାଜନୈତିକ ଓ ବିଚାର ବିଭାଗର କ୍ଷମତା ନିଜ ହାତରେ କେନ୍ଦ୍ରୀଭୂତ କରି ରଖିଥିଲେ ଧର୍ମଶାସ୍ତ୍ରମାନଙ୍କର ଲିପିବଦ୍ଧ ବ୍ୟବସ୍ଥା ଗୁଡ଼ିକୁ ସେମାନେ ମାନି ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ ସେମାନେ ପୁରୋହିତମାନଙ୍କୁ ଯଥେଷ୍ଟ ସମ୍ମାନ ଦେଉଥିଲେ ରାଜ୍ୟସଭାରେ ମନ୍ତ୍ରୀ ଯୁବରାଜ ଅନ୍ୟାନ୍ୟ ରାଜପୁତ୍ର ପୁରୋହିତ ବା ରାଜଗୁରୁ ସାମରିକ କର୍ମଚାରୀ କବି ଜ୍ୟୋତିଷ ଓ ପଣ୍ଡିତମାନେ ସ୍ଥାନ ପାଉଥିଲେ ଶାସନଗତ ସୁବିଧା ପାଇଁ ରାଜ୍ୟକୁ କେତେକ ଦଣ୍ଡପାଠ ରାଜ୍ୟରେ ବିଭକ୍ତ କରାଯାଇଥିଲା କପିଳର ଦେବଙ୍କ ଅଭିଯାନ ଗଙ୍ଗବଂଶର ପତନ ପରେ କପିଳେନ୍ଦର ଦେବ ଏକ ଶକ୍ତିଶାଳୀ ଉଜ୍ଜ୍ୱଳମୟ ସାମ୍ରାଜ୍ୟ ପ୍ରତିଷ୍ଠା କରିବା ଫଳରେ ଓଡ଼ିଶା ଇତିହାସର ଗୋଟିଏ ନୂତନ ଯୁଗ ସୃଷ୍ଟି ହୋଇଥିଲା ରାଜବଂଶ ସୂର୍ଯ୍ୟବଂଶ ନାମରେ ପରିଚିତ ଗଙ୍ଗ ନରପତି ଚତୁର୍ଥ ଭାନୁଦେବଙ୍କୁ ହଟାଇ କପିଳେନ୍ଦ୍ର ଦେବ ନିଜକୁ ଗଜପତି ରୂପେ ଘୋଷଣା କରି ଓଡ଼ିଶାର ରାଜନୈତିକ ଅସ୍ଥିରତାର ଅବସାନ ଘଟାଇଥିଲେ ରାଜଜୟ ରାଜତ୍ୱର ପ୍ରଥମ ଅବସ୍ଥାରେ କପିଳେନ୍ଦ୍ର ଦେବ କେତେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଦକ୍ଷିଣ ଭାରତରେ ରେଡି ରେଡିଟି ରାଜା ତାଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ପ୍ରସ୍ତୁତ ହେଉଥାନ୍ତି ବଙ୍ଗର ସୁଲତାନ ଓଡ଼ିଶା ଆକ୍ରମଣ କରିବା ପାଇଁ ବ୍ୟଗ୍ରତା ପ୍ରକାଶ କରୁଥାନ୍ତି ଓଡ଼ିଶାର ଅନେକ ସାମନ୍ତ ରାଜା ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିସାରିଥାନ୍ତି ବିଜୟନଗରର ରାଜା ଦ୍ୱିତୀୟ ଦେବରାୟ ଓଡ଼ିଶାର ସୀମାଞ୍ଚଳ ପର୍ଯ୍ୟନ୍ତ କେତେକ ଅଞ୍ଚଳ ଦଖଲ କରିସାରିଥାନ୍ତି ବାହମୁନି ସୁଲତାନ ଓଡ଼ିଶାରେ ଏସବୁ ଅସ୍ଥିରତା ସୁଯୋଗ ନେବାକୁ ବାହାରିଥାନ୍ତି ମାତ୍ର କପିଳ ଦେବ ଅଧୈର୍ଯ୍ୟ ନ ହୋଇ ଏସବୁ প্ৰতিদ্বন্দ্বি মুাবিলা কৰিববদ্ধ হৈছিল কপিন্দ্ৰি যোগীনাথ মহলতান প্ৰতিহত কৰিব পঠাই নিজে সামন্তা মানুহ দমন বাহিৰে বংগৰ সুলতান অহ্মদ শ্বাহ পৰাস্ত হলে চৌদশ চিছ খ্ৰীষ্টাব্দ সুদ্ধা সবু বিদ্ৰোহী সামন্তু দমন কলে তক্ষিণ অভিযানৰ বাহিলে ରାଜମହେନ୍ଦ୍ରଗିରି ରେଡ୍ ରାଜା ସେତେବେଳେ ସୀମାଞ୍ଚଳମ୍ ପର୍ଯ୍ୟନ୍ତ ଗଙ୍ଗା ସାମ୍ରାଜ୍ୟ ଦଲ କରିସାରିଥିଲେ ବିଜୟନଗରର ଶକ୍ତିଶାଳୀ ସମ୍ରାଟ ଦ୍ୱିତୀୟ ଦେବରାୟ ରାଜମହେନ୍ଦ୍ରୀକୁ ସାହାଯ୍ୟ କରି ମାତ୍ର ଦୁଇଟି କାରଣ ପାଇଁ ତାଙ୍କର ପ୍ରଥମ ରାଜମହେନ୍ଦ୍ରୀ ଅଭିଯାନ ବିଫଳ ହୋଇଥିଲା ପ୍ରଥମତଃ ଦ୍ୱିତୀୟ ଦେବରାୟ ତାଙ୍କର ଦକ୍ଷ ସେନାପତି ମାଲପାଙ୍କୁ କପିଳେନ୍ଦ୍ର ଦେବଙ୍କ ବିରୁଦ୍ଧରେ ଯୁଦ୍ଧ ପରିଚାଳନା କରିବାକୁ ପଠାଇଥିଲେ ଦ୍ୱିତୀୟତଃ ଯୁଦ୍ଧରେ ବ୍ୟସ୍ତ ଥିବା ସମୟରେ ଉତ୍ତରପଟୁ ଜୈନପୁରର ସୁଲତାନ ମହମ୍ମଦ ଶାହା ଓଡ଼ିଶା ଆକ୍ରମଣ କରିଥିଲେ ସାରକୀ ସୁଲତାନଙ୍କ ଆକ୍ରମଣ ପ୍ରତିହତ କରିବାକୁ ପୀଳନ୍ଦର ଦେବ ରାଜମହେନ୍ଦ୍ରୀ ପ୍ରତ୍ୟାବର୍ତ୍ତନ କରିବା ପରେ ଓଡ଼ିଶାର ସୈନ୍ୟମାନେ ମନପ୍ରାଣ ଦେଇ ଯୁଦ୍ଧ କରିବାରେ ସାମର୍ଥ୍ୟ ହୋଇପାରିନଥିଲେ ବିଜୟନଗର କପିଳନ୍ଦର ଦେବ ରାଜମହେନ୍ଦ୍ରୀ କୋଣ୍ଡାଭିଡ଼ୁ ଅଧିକାର କରିସାରିବା ପରେ ବିଜୟନଗର ସାମ୍ରାଜ୍ୟ ଅଧିକାର କରିବାକୁ ସ୍ଥିର କଲେ ବିଜୟନଗର ଅତୀତରେ ରାଜମହେନ୍ଦ୍ରୀ ରେଡ୍ଡି ରାଜାଙ୍କୁ ସାହାଯ୍ୟ କରୁଥିବା ହେତୁ ତା'ର ପ୍ରତିଶୋଧ ନେବାକୁ ସେ ସଂକଳ୍ପବଦ୍ଧ ଥିଲେ ମାଲିକାର୍ଜୁନ ରାୟଙ୍କର ଦୁର୍ବଳତାର ସୁଯୋଗ ନେଇ କପିଳେନ୍ଦ୍ର ଦେବ ତାଙ୍କ ପୁତ୍ର ହମ୍ବୀର ଦେବଙ୍କୁ ବିଜୟନଗର ବିରୁଦ୍ଧରେ ପଠାଇଲେ ଏହା ବ୍ୟତୀତ ବାହାମନି ରାଜ୍ୟର ସୁଲତାନ ଭୟପତିଙ୍କୁ ଠିକଣା ଜବାବ ଦେବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ତେଲେଙ୍ଗାନା କପିଳେନ୍ଦ୍ର ଦେବ କୃଷ୍ଣ ଗୋଦାବରୀ ତ୍ରିକୋଣଭୂମି ଉପରେ ଅଧିକାର ବିସ୍ତାର କରିସାରିବା ପରେ ରାଜମହେନ୍ଦ୍ରୀ ଏବଂ ବାହାମନି ରାଜ୍ୟ ମଧ୍ୟରେ ଅବସ୍ଥିତ ତେଲେଙ୍ଗାନା ଉପରେ ଦୃଷ୍ଟି ପକାଇଲେ ବାହମନି ରାଜ୍ୟର ଉତ୍ତର ପୂର୍ବରେ ତେଲେଙ୍ଗାନା ରାଜ୍ୟ ଅବସ୍ଥିତ ଥିଲା ଏହି ରାଜ୍ୟରେ ରଚରକୋଣ୍ଡା ଦେବରକୋଣ୍ଡା ଓ ୱାରଙ୍ଗଲୀ ভৰি গুৰুত্বপূৰ্ণ দুৰ্গমান অৱস্থিত থাকিল তেলেংগানা ৰাজা প্ৰথমে বাহমণী সুলতানৰ প্ৰিয়পাত ঠিকে কিন্তু বাহমণি আৰু সুতান অহমদ শ্বাহ বিজয় নগৰ সম্ৰাট দ্বিতীয় কৃষ্ণদেৱ ৰায় যুদ্ধ হৈছিল তাৰপৰা বাহমণি হুমান শ্বাহ চৌদশ একষষ্ঠি খ্ৰীষ্টাব্দৰে প্ৰাণত্যাগ কলা পুত্ৰ নিজাম শ্বাহ সিংহাসন আৰোহণ কলে বাণি ৰাজ্যৰ বিশৃংখলা উপজিল ରାଜ୍ୟରେ ବିଶୃଙ୍ଖଳା ଉପଜିଲ୍ଲା ଏହି ପରିସ୍ଥିତିର ସୁଯୋଗ ନେଇ ତେଲେଙ୍ଗାନାର ଜମିଦାରୀମାନଙ୍କ ସାହାଯ୍ୟରେ କପିଳେନ୍ଦ୍ର ଦେବ ବାହାମୁନି ଆକ୍ରମଣ କଲେ କପିଳେନ୍ଦ୍ର ଦେବ ଦ୍ୱିତୀୟ ବାହାମୁନି ରାଜ୍ୟ ଅଭିଯାନ ବିଫଳ ହେବାରୁ ସେ ତୃତୀୟ ଥର ପାଇଁ ବାହାମୁନି ଆକ୍ରମଣ କଲେ ସେତେବେଳେ ମାଳବ ପଟୁ ବାହାମୁନି ଉପରେ ଆକ୍ରମଣ ହୋଇଥିଲା ଫଳରେ କପିଳେନ୍ଦ୍ର ଦେବ ସହଜରେ ବାହମୁନି ସୁଲତାନକୁ ପରାସ୍ତ କରିଥିଲେ ଏ ମଧ୍ୟରେ ତାଙ୍କୁ ମଧ୍ୟ ତେଲେଙ୍ଗାନାର ବେଲମା ରାଜାଙ୍କର ସୈନ୍ୟମାନେ ସମର୍ଥନ କରିଥିଲେ କପିଳନ୍ଦ୍ର ଦେବ ମହୁର ଓ ବିଦର ଦଖଲ କରିଥିଲେ ଚଉଦଶହ ଛଅଷଠି ଖ୍ରୀଷ୍ଟାବ୍ଦ ସୁଦ୍ଧା କପିଳେନ୍ଦ୍ର ଦେବ କ୍ଷମତାର ଶୀର୍ଷ ସ୍ଥାନରେ ପହଞ୍ଚିଥିଲେ ସେତେବେଳେ ସେ ଉତ୍ତରରେ ଗଙ୍ଗାନଦୀଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳ ଉପରେ ଶାସନ କରୁଥିଲେ ସେ ନିଜକୁ ଗଜପତି ଗୌଡ଼େଶ୍ୱର ନବକଟିକ୍ଷାଟ କଳବର୍ଗେଶ୍ୱର ବୋଲି ଘୋଷଣା କରିଥିଲେ ଗୌଡ଼େଶ୍ୱରର ଅର୍ଥ ହେଉଛି ଗୌଡ଼ ଅର୍ଥାତ୍ ବଙ୍ଗଳାର ଅଧୀଶ୍ୱର ବଙ୍ଗର ଅଧୀଶ୍ୱର ନବକୋଟି କଳବର୍ଗେଶ୍ୱରର ଅଥ କର୍ଣ୍ଣାଟକ ବା ବିଜୟନଗର ସାମ୍ରାଜ୍ୟ ଏବଂ କଳବର୍ଗ ବାହାମଣି ସାମ୍ରାଜ୍ୟର ରାଜଧାନୀ ଗୁଲବର୍ଗ ଇତ୍ୟାଦି ଅଞ୍ଚଳର ନଅ କୋଟି ଅଧିବାସୀଙ୍କର ପ୍ରଭୁ ଏବେ ଆମେ ଦେଖିବା ଭୋଇବଂଶ ଗୋବିନ୍ଦ ବିଦ୍ୟାଧର ପ୍ରତାପ ରୁଦ୍ର ଦେବଙ୍କ ସହିତ ବିଶ୍ୱାସଘାତକତା କରି ତାଙ୍କ ଶତ୍ରୁ ବଙ୍ଗଳର ସୁଲତାନ ହୁସେନ ଶାହାଙ୍କୁ ସାହାଯ୍ୟ କରିଥିଲେ ଓଡ଼ିଶାର ସୂର୍ଯ୍ୟବଂଶର ପତନ ପରେ ଗୋବିନ୍ଦ ବିଦ୍ୟାଧର ଏକ ନୂତନ ରାଜବଂଶ ପ୍ରତିଷ୍ଠା କରିଥିଲେ ଆ ଭୋଇବଂଶ ନାମରେ ନାମିତ গোবিন্দ বিদ্যাধৰ পোন্ধৰশ এঘাৰ খ্ৰীষ্টাব্দৰে ওড়িশা ইতিহাসৰে দেখা দেখিলে বিশ্বাসঘাতক ৰাজহত্যা ইত্যাদি কাৰ্য কৰিছে পোন্ধৰশ বয়ালিশ খ্ৰীষ্টাব্দৰে ওড়িশাৰ গজপতি ৰূপে নিজক প্ৰতিষ্ঠা কৰিলে ভয়বশৰ ৰাজা মানে প্ৰথম অৱস্থাৰে লেখক হিচাপে ৰাজদৰবাৰ যোগদাই ক্ৰমে নিজক কৰণ বুলি পৰিচিত কলে গোবিন্দ বিদ্যাধৰ ক্ষমতা অধিকাৰ কৰিব অলপ দিনপ ଗୋଲ୍କଣ୍ଡା ସୁଲତାନ ଓଡ଼ିଶା ଆକ୍ରମଣ କଲେ ଗୋବିନ୍ଦ ବିଦ୍ୟାଧର ସେହି ଆକ୍ରମଣକୁ ପ୍ରତିହତ କରିବା ପାଇଁ ପଦକ୍ଷେପ ନେଲେ ତାଙ୍କର ଅନୁପସ୍ଥିତି ଫଳରେ ରାଜଧାନୀ କଟକଠାରେ ରଘୁବଂଶ ଛୋଟରାୟ ତାଙ୍କ ବିରୋଧରେ ବିଦ୍ରୋହ କଲେ ବାରବାଟୀ ଦୁର୍ଗ ଶାସନ ଦାୟିତ୍ୱରେ ଥିବା ମୁକୁନ୍ଦ ହରିଚନ୍ଦନଙ୍କୁ ବିତାଡ଼ିତ କରି ସେ ବାରବାଟୀ ଦୁର୍ଗ ଅଧିକାର କଲେ ଗୋବିନ୍ଦ ବିଦ୍ୟାଧର ଦକ୍ଷିଣ ଅଭିଯାନରେ ଫେରି ରଘୁବଂଶକୁ ପରାସ୍ତ କରି ତାଙ୍କୁ ବଙ୍ଗଳା ସୀମା ପର୍ଯ୍ୟନ୍ତ ବିତାଡ଼ିତ କଲେ ସେ ଅବଜହ୍ନରୁ ଫେରିଲା ବେଳେ ସେ ବାଟରେ ବୈତରଣୀ ନଦୀ କୂଳରେ ପନ୍ଦରଶହ ଅଣଚାଶ ମସିହା ଜ୍ୱରରେ ଆକ୍ରାନ୍ତ ହୋଇ ପ୍ରାଣତ୍ୟାଗ କଲେ ତାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ଚକ୍ରପ୍ରତାପ ଖ୍ରୀଷ୍ଟାବ୍ଦ ପନ୍ଦରଶହ ଅଣଚାଶରୁ ପନ୍ଦରଶହ ସତାବନ ପର୍ଯ୍ୟନ୍ତ ଶାସନ ପରିଚାଳନା କଲେ ତାଙ୍କ ପରି ରଘୁବନ୍ ଛୋଟ୍ରାଏ ମାତ୍ର ଦୁଇ ବର୍ଷ ପାଇଁ ଶାସନ ଦାୟିତ୍ୱ ତୁଲାଇଲେ ମୁକୁନ୍ଦ ହରିଚନ୍ଦନ ଷଡ଼ଯନ୍ତ୍ର କରି ପନ୍ଦରଶହ ଷାଠିଏ ଖ୍ରୀଷ୍ଟାବ୍ଦରେ ମୁକୁଦ ଦେବ ନାମରେ ସିଂହାସନ ଆରୋହଣ କଲେ ସେ ଜଣେ ଶକ୍ତିଶାଳୀ ସମ୍ରାଟ ଥିଲେ ଓଡ଼ିଶା ଇତିହାସରେ ସେ ତେଲେଙ୍ଗା ମୁକୁଦ ଦେବ ନାମରେ ପରିଚିତ ସେ ଚାଲୁକ୍ୟ ରାଜବଂଶଜ ବୋଲି ଦାବି କରନ୍ତି ସେ ବିଶାଖାପାଟଣା ଜିଲ୍ଲା ଅନ୍ତର୍ଗତ ସର୍ବସିଦ୍ଧି ତାଲୁକରେ ଶାସନ କରୁଥାନ୍ତି ଏକ ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ ପ୍ରଥମେ ସେ କଟକର ବାରବାଟୀ ଦୁର୍ଗର ପ୍ରଶାସକ ଥିଲେ ନିଜର କାର୍ଯ୍ୟସିଦ୍ଧି କରିବା ପାଇଁ ସେ ରାଜହତ୍ୟା କରିବାକୁ ପଛଘୁଞ୍ଚା ଦେଉନଥିଲେ ପନ୍ଦରଶହ ଷାଠିଏ ଖ୍ରୀଷ୍ଟାବ୍ଦରେ ବଙ୍ଗଳାର ସୁଲତାନ ଗିଆସୁଦ୍ଦିନ ଜଲାଲ୍ ଶାହାଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରି ତାଙ୍କୁ ପରାସ୍ତ କଲେ ମାତ୍ର ଯବାନମାନେ ବାରମ୍ବାର ଆକ୍ରମଣ କରିବା ଫଳରେ ମୁକୁନ୍ଦ ଦେବ ପରାଜୟ ସ୍ୱୀକାର କରିଥିଲେ ପ୍ରଥମେ ଯବନମାନଙ୍କୁ ପରାସ୍ତ କଲାପରେ ସେ ତୁଳା ପୁରୁଷ ପର୍ବ ପାଳନ କରିଥିଲେ ମୁକୁଦେବ ମୋଗଲ ସମ୍ରାଟ ଆକବରଙ୍କ ସହିତ ବନ୍ଧୁତ୍ୱ ସ୍ଥାପନ କରିଥିଲେ ଆକବର ରାଜା ମାନସୀଙ୍କୁ ମୁକୁଦ ଦେବଙ୍କ ଦରବାରକୁ ପଠାଇଥିଲେ ଏହି ବନ୍ଧୁତ୍ୱ ପାଇଁ ସୁଲେମାନେ କିରାଣୀ କ୍ରୋଧାନ୍ୱିତ ହୋଇ ମୁକୁଦ ଦେବକୁ ଶାସ୍ତି ଦେବା ଉଦ୍ଦେଶ୍ୟରେ ପନ୍ଦରଶହ ଅଷଠି ମସିହାରେ ଓଡ଼ିଶା ଆକ୍ରମଣ କଲେ ଆଭ୍ୟନ୍ତରୀଣ ବେପାରକୁ ଆଖ୍ୟାଗରେ ରଖି ସେ ବାଧ୍ୟ ହୋଇ କିରାଣୀଙ୍କ ସହିତ ସନ୍ଧି ସ୍ଥାପନ କଲେ ମୁକୁନ୍ଦ ଦେବ ଏବଂ ରାମଚନ୍ଦ୍ରଭଞ୍ଜ ବା ରାମଦେବଙ୍କ ମଧ୍ୟରେ ଗହିରୀଟିକିଠାରେ ଯୁଦ୍ଧ ସଂଗଠିତ ହୋଇଥିଲା ମୁକୁନ୍ଦ ଦେବ ଏହି ଯୁଦ୍ଧ ନିହିତ ହେଲେ ରାମଚନ୍ଦ୍ର ଦେବଙ୍କୁ ମଧ୍ୟ ହତ୍ୟା କଲେ ପରେ ବଙ୍ଗଳାର ସୁଲତାନ ସୁଲମାନ କିରାଣୀ ଓଡ଼ିଶା ଅଧିକାର କଲେ ମୁକୁଦ ଦେବ ମାତ୍ର ଆଠ ବର୍ଷ ଶାସନ କରିଥିଲେ ସେ ଲୋକପ୍ରିୟତା ଅର୍ଜନ କରିପାରିଥିଲେ ସେ ବ୍ରାହ୍ମଣମାନଙ୍କୁ ଅନେକ ଦାନ ଦେଇଥିଲେ ପଣ୍ଡିତମାନଙ୍କୁ ଉତ୍ସାହିତ କରିଥିଲେ ତାଙ୍କର ମହାନୀୟତା ପରାକାଷ୍ଠା ତାଙ୍କୁ ଏକ ଉଚ୍ଚକୋଟିର ସମ୍ରାଟ ରୂପେ ପରିଚିତ କରାଇ ପାରିଥିଲା ତାଙ୍କ ସମୟରେ ବଙ୍ଗ ସୁଲତାନ କିରାଣୀଙ୍କ ସେନାପତି କଳାପାହାଡ଼ ଓଡ଼ିଶା ଆସି ଓଡ଼ିଶାର ମନ୍ଦିରମାନ ଧ୍ୱଂସ କରିଥିଲେ ବୈଶିଷ୍ଟ ମୁକୁନ୍ଦ ଦେବଙ୍କ ମୃତ୍ୟୁ ପରେ ଓଡ଼ିଶାରେ ବିଶୃଙ୍ଖଳା ଅରାଜକତା ଘନେଇ ଉଠିଲା କ୍ରମେ ସାମନ୍ତ ରାଜାମାନେ ନିଜକୁ ସ୍ୱାଧୀନତା ଭଳି ଶାସନ ଚଳାଇବାକୁ ଆରମ୍ଭ କଲେ ଗୋଲକୁଣ୍ଡା ସୁଲତାନ ଚିଲିକା ହ୍ରଦର ଦକ୍ଷିଣ ଅଞ୍ଚଳକୁ ଅଧିକାର କରିନେଲେ ସୁଲମାନ କରାରି ତାଙ୍କ ମନ୍ତ୍ରୀ ଗାଁ ତାଙ୍କ ମତରେ ଗାଁ ଜହାନଲୁଦ୍ଦିଙ୍କୁ ହସ୍ତାନ୍ତର କରି ଆକବରଙ୍କ ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଉଥିଲେ ଓଡ଼ିଶାର ଆଫଗାନ କର୍ତ୍ତୃତ୍ୱ ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାର ରାଜନୈତିକ ଅବସ୍ଥାର ଅନେକ ଜଟିଳତା ଦେଖାଦେଇଥିଲା ସୁଲେମାନ କିରାଣୀଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର ବାୟାଜିଦ୍ ଓ ଦାଉଦ ଆକବରଙ୍କୁ ସ୍ୱୀକାର କଲେ ନାହିଁ ଆକବର ସେମାନଙ୍କୁ ଶିକ୍ଷା ଦେବା ପାଇଁ ମୁନିମ୍ ଖାଁ ଏବଂ ତୋଡ଼ର ମଲ୍ଲକୁ ବଙ୍ଗଳା ଆଭିମୁଖେ ପଠାଇଲେ দাউদ পৰাস্ত হলে বংা ছি পলাই মুনিম খা বংলাৰ ৰাজধানী তাণ্ড অৱৰোধ কলে দাউদ ওড়িশা পলাই আটী দুৰ্গ মধ্য লুচি ৰে মুনিম খা বংলাৰ নবাব হেলে ক্ৰমাগতভাৱে পদৰশ পঁচত্তৰী ষোলশ চাৰি পৰ্যন্ত আফগান আৰু মোগলমানক মধ্য সংঘৰ্ষ লাগি ৰা এই যুদ্ধ ৰাজমহল যুদ্ধ নামৰ ব্য অটে ଆକବର ତାଙ୍କ ସର୍ବଶ୍ରେଷ୍ଠ ସେନାଧ୍ୟକ୍ଷ ରାଜା ମାନସୀଙ୍କୁ ବଙ୍ଗଳାରେ ଆଫଗାନିସ୍ତାନମାନଙ୍କୁ ଉଚିତ ଶିକ୍ଷା ଦେବାକୁ ପଠାଇଲେ ଆଫଗାନମାନେ ପରାସ୍ତ ହେବା ପରେ ପନ୍ଦରଶହ ନବେ ମସିହାରେ ମାନସିଂହଙ୍କ ସହିତ ଶାନ୍ତି ସ୍ଥାପନ କଲେ ଦିଲ୍ଲୀରେ ଆକବରଙ୍କ ମୃତ୍ୟୁ ପରେ ଜାହାଙ୍ଗୀର ଶାସନ ଆରୋହଣ କଲେ ଏବଂ ରାଜା ମାନସିଂହଙ୍କୁ ବଙ୍ଗଳାର ଶାସକ ରୂପେ ନିଯୁକ୍ତି କଲେ ଇଂରେଜ ଶାସନ ଅଠରଶହ ତିନି ଖ୍ରୀଷ୍ଟାବ୍ଦରେ ଇଂରେଜ କମ୍ପାନୀ ସୈନ୍ୟମାନେ ମରହଟାମାନଙ୍କୁ ପରାସ୍ତ କରି ଓଡ଼ିଶା ଦଖଲ କଲେ ଓଡ଼ିଶା ପ୍ରଦେଶ ସହିତଟି ଗଡ଼ଜାତ ରାଜ୍ୟ ମଧ୍ୟରେ ଇଂରେଜ ଅଧୀନକୁ ଅଣାଯାଇଥିଲା ମରହଟାମାନଙ୍କ ଅତ୍ୟାଚାର ଫଳରେ ଓଡ଼ିଶାର କୃଷି ଭିତ୍ତିକ ଆୟ ଅନେକ ଅନେକ ପରିମାଣରେ ବାଧାପ୍ରାପ୍ତ ହୋଇଥିଲା ବିଳାସପ୍ରିୟ ଜମିଦାର ଗୋଷ୍ଠୀ ସମାଜରେ ପ୍ରାଧାନ୍ୟ ବିସ୍ତାର କରିଥିଲେ କୃଷକମାନେ ଜମିଦାର ଏବଂ ଅତ୍ୟାଚାରୀ କର୍ମଚାରୀମାନଙ୍କ ଦୟା ଉପରେ ନିର୍ଭର କରି ଚଳୁଥିଲେ ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଅନେକ ରାତ୍ର କାଳରେ ଆଲୋକ ମଧ୍ୟ ଚଳାଉନଥିଲେ ନୌବାଣିଜ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଯାଇଥିଲା କୃଷି କ୍ଷେତ୍ରରେ ଶାସନ ଶାସକମାନେ ଅବହେଳା ପ୍ରଦର୍ଶନ କରିଥିଲେ ଧାନ ବ୍ୟତୀତ ଅନ୍ୟ କୌଣସି ଫସଲ କରାଯାଉନଥିଲା କପା ରେଶମ ଏବଂ ଏଣ୍ଡି ଇତ୍ୟାଦି ଅର୍ଥ ଉପାର୍ଜନକାରୀ ଚାଷ କରିବାକୁ କୃଷକମାନେ ମନ ବଳାଉନଥିଲେ ରାଜ କର୍ମଚାରୀମାନେ କ୍ଷମତା ହାସଲ କରିବା ସଙ୍ଗେ ସଙ୍ଗେ ଶାସନଗତ ଅରାଜକତା ବ୍ୟାପି ଚାଲିଥିଲା ଏ ପ୍ରକାର ଶାସନଗତ ଅପରିଣାମ ଦର୍ଶିତା ପାଇଁ ଓଡ଼ିଶାର ପ୍ରଜାମାନେ ସରକାରଙ୍କ ପ୍ରଧାନ ଶତ୍ରୁରେ ପରିଣତ ହୋଇଥିଲେ ଫଳରେ ପ୍ରଜାମାନେ ଇଂରେଜମାନଙ୍କ ଆଗମନକୁ ସ୍ୱାଗତ ଜଣାଇଥିଲେ ଇଂରେଜ ଶାସନ ସମୟରେ ଅର୍ଥନୈତିକ ରାଜନୈତିକ ଅବସ୍ଥାରେ ନୂତନ ଯୁଗ ସୃଷ୍ଟି କରିଥିଲା ନୂତନ ରାଜସ୍ୱ ନୀତି ପ୍ରୟୋଗ କରିବା ଫଳରେ ପ୍ରତ୍ୟେକ ଶ୍ରେଣୀର ଲୋକେ ଅସୁବିଧାର ସମ୍ମୁଖୀନ ହୋଇଥିଲେ ইংৰেজ চৰকাৰ আত্মকেন্দ্ৰিক হৈ পাৰিলে গ্ৰাম ভিত্তিক শিপগ গুড়িক ক্ৰমে বন্দ হৈ পেলাই ইংৰেজ মানে প্ৰথম অৱস্থাৰে বা এক মুখ্য বাণিজ্য কেন্দ্ৰ ৰূপে গঢ়িছিল কলিকতা বাণিজ্য ঠিকা ফলৰে বাল গুৰুত্ব ক্ৰমে হ্ৰাস পাইছিল লৰ্ড ৱেলছা দখল কৰিব যোজনা প্ৰস্তুত কলে প্ৰথমে ওড়িশাৰ লোক ধন ଓ ଜୀବନକୁ ସମ୍ମାନ ଦେବା ବୋଲି ଘୋଷଣା କଲେ ଇଂରେଜ ପ୍ରଶାସନ ପ୍ରଶାସନକମାନଙ୍କୁ ଅନୁରୂପ ବ୍ୟବହାର ଦେଖାଇବାକୁ ନିର୍ଦ୍ଦେଶ ଦେଲେ ମରହଟା କର୍ମଚାରୀମାନଙ୍କଠାରୁ ଅର୍ଥର ପ୍ରଲୋଭନ ଦେଖାଇ ଅନେକ ତଥ୍ୟ ସଂଗ୍ରହ କରିନେଲେ ଆକ୍ରମଣ ଆରମ୍ଭ କରାଗଲା ଗଞ୍ଜାମ ପଟୁ କର୍ଣ୍ଣେଲ୍ କ୍ୟାମ୍ପେଲ୍ ବାଲେଶ୍ୱର ପଟୁ ଲେଫ୍ଟନାଣ୍ଟ କର୍ଣ୍ଣେଲ ଫର୍ଗୁସନ୍ ସମୁଦ୍ରପଟୁ ଲେଫ୍ଟନାଣ୍ଟ କ୍ୟାପ୍ଟେନ୍ ମୋର୍ଗା ମେଦିନୀପୁର ଆନୁ ଫେନ୍ ୱିକ୍ଙ୍କୁ ସୈନ୍ୟମାନଙ୍କ ସହ ଓଡ଼ିଶା ଆକ୍ରମଣ କରିବାକୁ ୱେଲ୍ସଲି ନିର୍ଦ୍ଦେଶ ଦେଇଥିଲା ଅଠରଶହ ତିନି ଖ୍ରୀଷ୍ଟାବ୍ଦ ସେପ୍ଟେମ୍ବର ମାସ ଆଠ ତାରିଖ ଦିନ ସେମାନଙ୍କ ଅଭିଯାନ ଆରମ୍ଭ ହେଲା ପରେ କ୍ୟାମ୍ପେଲ ଅସ୍ତୁତ ହୋଇପଡ଼ିବାରୁ କର୍ଣ୍ଣେଲ ହାର୍କଟକୁ ଦକ୍ଷିଣ ପଟୁ ସୈନ୍ୟ ଚାଳନା କରିବାକୁ ନିର୍ଦ୍ଦେଶ ଦିଆଗଲା ଇଂରେଜମାନଙ୍କ ଶାସନ ବ୍ୟବସ୍ଥା ଉଡ଼ଜାତର ବୈଶିଷ୍ଟ୍ୟ ଓଡ଼ିଶା ଅଧିକାର ପରେ କଟକ ପ୍ରଦେଶରେ ପ୍ରଶାସନିକ ପରିବର୍ତ୍ତନ ଆଣିବା ପାଇଁ କର୍ଣ୍ଣେଲ ହାର୍କଟ ଏବଂ ମେଲଭିଲ୍ଙ୍କୁ କମିଶନ ପଦବୀ ଅଠରଶହ ଚାରି ମସିହା ଜୁନ୍ ମାସରେ ଓଡ଼ିଶାର ଦୁଇଟି ପ୍ରଶାସନିକ ଭାବରେ ବିଭକ୍ତ ପ୍ରତ୍ୟେକ ଭୋଗ ପାଇଁ ଜଣେ ଇଂରେଜ କଲେକ୍ଟର ନିଯୁକ୍ତି ଅଠରଶହ ପାଞ୍ଚ ମସିହାରେ କମିଶନର୍ ପଦବୀ ଉଚ୍ଛେଦ ଓଡ଼ିଶା ଜଣେ ଇଂରେଜ କଲେକ୍ଟରଙ୍କ ଅଧୀନରେ ଶାସିତ ଅଠରଶହ ଅଠର ଖ୍ରୀଷ୍ଟାବ୍ଦରେ ଓଡ଼ିଶା ପାଇଁ ଜଣେ କମିଶନର୍ ନିଯୁକ୍ତି ଅଠରଶହ ଅଠେଇଶ ମସିହାରେ ଓଡ଼ିଶା କଟକ ପୁରୀ ବାଲେଶ୍ୱର ଜିଲ୍ଲା ବିଭକ୍ତ ଉଣେଇଶହ ଏଗାର ପର୍ଯ୍ୟନ୍ତ ଏହି ତିନି ଜିଲ୍ଲାର ବଙ୍ଗଳା ପ୍ରଦେଶର ଅଂଶ ହୋଇ ରହିଲା ପ୍ରଥମ ଅବସ୍ଥାରେ ସ୍ୱଚ୍ଚ ମିଆଦି ବନ୍ଦୋବସ୍ତ ପ୍ରଚଳନ ଜମିଦାରଙ୍କ ଜମି ନିଲାମ କରାଯାଉଥିଲା ଅଠରଶହ ସତର ମସିହାରେ ଓଡ଼ିଆମାନେ ଇଂରେଜ ସରକାରଙ୍କ ବିରୋଧରେ ବିଦ୍ରୋହ କଲେ ସେହି ବିଦ୍ରୋହର ନେତୃତ୍ୱ ଖୋଦ୍ଧାର ବକ୍ସି ଜଗବନ୍ଧୁ ନେଇଥିଲେ ଦେଓଗାଁ ଚୁକ୍ତି ସ୍ୱାକ୍ଷର କରିବା ପରେ କମ୍ପାନୀ ସରକାର ଗଡ଼ଜାତ ରାଜାମାନଙ୍କ ସହିତ ଚୁକ୍ତି ସ୍ୱାକ୍ଷର କରିଥିଲେ ଜଣେ ଜଣେ ପଲିଟିକାଲ୍ ଏଜେଣ୍ଟକୁ ନିଯୁକ୍ତି କରାଯାଇଥିଲା ଗଡ଼ଜାତୀୟ ପରିଚାଳନାଗତ ତ୍ରୁଟିକୁ ଦୃଷ୍ଟି ଦେବା ପାଇଁ ଓଡ଼ିଶାର କମିଶନରଙ୍କୁ ଗଡ଼ଜାତ ମାହଲାର ସୁପରିଟେଣ୍ଡେଣ୍ଟ ଭାବେ ଦାୟିତ୍ୱ ଦିଆଯାଇଥିଲା ଗଡ଼ଜାତରେ ଘଟୁଥିବା ଫୌଜଦାରୀ ମାମଲାଗୁଡ଼ିକ ଫୌଜଦାରୀ ଅଦାଲତରେ ବିଚାର କରିବାକୁ ଅଠରଶହ ଉଣେଇଶ ମସିହା ଆଇନରେ ସ୍ଥିର କରାଯାଇଥିଲା ଖୋର୍ଦ୍ଧା ରାଜ୍ୟଙ୍କର ମନ୍ତ୍ରୀ ଜୟରାଜ ଗୁରୁ ପ୍ରଜାମାନଙ୍କୁ ଇଂରେଜ ଶାସନ ବିରୋଧୀ ମନ୍ତ୍ରଣା ଦେଲେ ତାଙ୍କ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ଅଠରଶହ ସତର ମସିହାରେ ଐତିହାସିକ ପାଇକ ବିଦ୍ରୋହ ହୋଇଥିଲା ମରହଟାମାନେ ଖୋର୍ଦ୍ଧା ରାଜାଙ୍କର ଚାରୋଟି ମାହାଲ ନେଇଯାଇଥିଲେ ଇଂରେଜ ସରକାର ଆପତ୍ତି କଲାପରେ ମଧ୍ୟ ସରକାର ତାର ପ୍ରତିକାର ନ କରିବାରୁ ସାଧାରଣ ଲୋକେ ସରକାରଙ୍କ ଉପରେ ଆସ୍ଥା ହରାଇଥିଲେ ଇଂରେଜ ସରକାର ଦ୍ୱାରା ପ୍ରଚଳିତ ଭୂ ବନ୍ଦୋବସ୍ତ ଅନେକ ଜମିଦାରମାନଙ୍କୁ ସେମାନଙ୍କ ଅଧିକାରରୁ ବଞ୍ଚିତ କରିଥିଲା ସ୍ୱଚ୍ଚ ମିଆଦି ବନ୍ଦୋବସ୍ତ ହେବା ଫଳରେ ରାୟତମାନେ କରବହାର ସମ୍ଭାଳି ପାରିନଥିଲେ ଫଳରେ ସେମାନେ ଆଖପାଖ ଜାତକୁ ପଳାଇ ଯାଇଥିଲେ ଅମଲାମାନଙ୍କ ଷଡ଼ଯନ୍ତ୍ର ଫଳରେ ବକ୍ସି ଜଗବନ୍ଧୁ ଉପରେ ଖଜଣା ବାବଦରେ ଅନେକ ଅର୍ଥ ବାକି ପଡ଼ିଥିବାରୁ ଦର୍ଶାଯାଇଥିଲା ଓ ତାଙ୍କ ଜମିଦାରୀ ନିଲାମ କରାଯାଇଥିଲା ସେ ଜମିଗୁଡ଼ିକ କୁଚକ୍ରି ଅମଲା କୃଷ୍ଣଚନ୍ଦ୍ର ସିଂହ ତାଙ୍କର ଆତ୍ମୀୟଙ୍କ ନାମରେ କିଣି ନେଇଥିଲେ ବକ୍ସି ସର୍ବହରାହ ହୋଇ ଦାଣ୍ଡର ଭିକାରୀରେ ପରିଣତ ହୋଇଥିଲେ ଅନ୍ୟ ବିରୁଦ୍ଧରେ ଆବେଦନ କଲେ ମାତ୍ର ବିଚାରକମାନେ ନ୍ୟାୟ ଦେଇପାରିଲେ ନାହିଁ ଖୋର୍ଦ୍ଧାର ଥାନାଦାର ମିର୍ଜହୀଙ୍କ ଅତ୍ୟାଚାରରେ ଅସହ୍ୟ ହୋଇପଡ଼ିଥିଲା ସାଧାରଣ ଲୋକ କ୍ରମେ ଅତିଷ୍ଠ ହୋଇପଡ଼ିଥିବାରୁ ବକ୍ସିଙ୍କ ବିଦ୍ରୋହ ଡାକରା ଲମ୍ଫ ପ୍ରଦାନ କରିଥିଲେ ଇଂରେଜ ମାନଙ୍କ ତ୍ରୁଟିପୂର୍ଣ୍ଣ ମୁଦ୍ରାନୀତି ବିଦ୍ରୋହର ଅନ୍ୟ ଏକ କାରଣ ହୋଇଥିଲା ଇଂରେଜ ମାନଙ୍କ ଏକ ଚାରିଟିଆ ଲବଣ ବ୍ୟବସାୟ ଏକ ପ୍ରଧାନ କାରଣ ଥିଲା ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମଧ୍ୟ ସରକାର ଖଜଣା ଛାଡ଼ କରୁନଥିଲେ ଘୁମସରରୁ ଚାରିଶହ କନ୍ଦାଅଶୀ ବକ୍ସଙ୍କ ନେତୃତ୍ୱରେ ପରିଚାଳିତ ବିଦ୍ରୋହୀମାନଙ୍କ ସହିତ ସାମିଲ ହେଲେ କ୍ୟାପ୍ଟେନ୍ ପିଲେ ପିଭାରଙ୍କ ନେତୃତ୍ୱରେ ଇଂରେଜ ସିପାହୀମାନେ ବିଦ୍ରୋହକୁ ଦମନ କଲେ ଜଗବନ୍ଧୁ ତାଙ୍କ ଅନୁଚମାନେ ଇଂରେଜମାନଙ୍କ ଅନୁଚରମାନେ ଇଂରେଜମାନଙ୍କ ନିକଟରେ ମୁଣ୍ଡ ନୁଆଇଲେ ନାହିଁ ଜଙ୍ଗଲକୁ ପଳାଇଲେ ଦୀର୍ଘ ସାତ ବର୍ଷ କାଳ ସେ ଆତ୍ମଗୋପନ କରି ରହିଥିଲେ ଇଂରେଜ ସରକାର କ୍ଷମା ଦେବାକୁ ଘୋଷଣା କରିବା ପରେ ବିଦ୍ରୋହୀମାନେ ଆତ୍ମସମର୍ପଣ କଲେ ଅଠରଶହ ପଚିଶ ଖ୍ରୀଷ୍ଟାବ୍ଦ ମେ ମାସ ସତେଇଶ ତାରିଖ ଦିନ ଜଗବନ୍ଧୁ କଟକଠାରେ ଆତ୍ମସମର୍ପଣ କଲେ ମୃତ୍ୟୁ ପର୍ଯ୍ୟନ୍ତ ସେ ନରବନ୍ଦୀ ହୋଇ ରହିଲେ ଅଠରଶହ ଅଣତିରିଶ ମସିହାରେ ତାଙ୍କ ମୃତ୍ୟୁ ଘଟିଥିଲା ବୈଶିଷ୍ଟ୍ୟ ଚକ୍ର ବିଷୟୀ ଇଂରେଜମାନଙ୍କର ଏକଛତ୍ରବାଦ ଶାସନ ବିରୋଧରେ ଜନଜାଗରଣ ସୃଷ୍ଟି ହୋଇଥିଲା ଘୁମର ଅଞ୍ଚଳରେ ଚକ୍ର ବିଷୟ ବିପ୍ଳବ ଆରମ୍ଭ କରିଥିଲା চক্ৰবিষয়ী দাদা দৌৰা বিষয়ীক অনুগু ৰাজা ইংৰেজ মান নিকটৰে ধৰা পকাই ফলত দৌৰা বিষয়ী জেল দণ্ড ভোগি ল'লে অঠৰশ চৌৱন মচহাৰ গুমুচৰ অঞ্চলৰ মলিয়া গ্ৰামৰে বিপ্লৱী মানে গ্ৰামবাসী ধন সম্পত্তি লুণ্ঠন কলে চাখি খুঁটি জগন্নাথ মন্দিৰৰে জনে পণ্ডা অঠৰশ সতন মহান বিপ্লৱ সময় উত্তৰ ভাৰতৰ এই ইংৰেজ সৈন্য ছাউণী থকা বিশ্বাস কৰা যায় সেই বিপ্লৱ সময়ত বিপ্লৱী মানুহ উৎসাহিত কৰু

বীৰ সুৰেন্দ্ৰ ছাই ককা বলৰাম চাই তাৰ প্ৰোধ কলে বিদ্ৰোহ বেলেগ বিদ্ৰোহী মানে জেল বন্দী মানুহ মুক্ত কলে অশ সত মহান বিদ্ৰোহৰে এইপৰি ভাৱে বিদ্ৰোহ দেখা দেখা নক দুৰ্ভিক্ষ অশি খ্ৰীষ্টাব্দৰেশাৰ উপকূলৱৰ্তী অঞ্চলৰ এক ভয়াৱহ দুৰ্ভিক্ষ দেখা দেখা ফলৰে ଓଡ଼ିଶାର ସାମାଜିକ ତଥା ଅର୍ଥନୈତିକ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଥିଲା ଓଡ଼ିଶାର ପ୍ରାୟ ବାରଶହ ବର୍ଗ ମାଇଲ୍ରେ ବାସ କରୁଥିବା ଚାଳିଶ ଲକ୍ଷ ଲୋକ ଏଥିରେ ବିପନ୍ନ ହୋଇଥିଲେ ଏବଂ ପ୍ରାୟ ଦଶଲକ୍ଷ ଲୋକ ପ୍ରାଣ ହରାଇଥିଲେ ପୁରୀର ଗଜପତି ଦିବ୍ୟସିଂହ ଦେବଙ୍କ ରାଜତ୍ୱର ନବମ ବର୍ଗ ନବମ ବର୍ଷରେ ଏହି ଦୁର୍ଭିକ୍ଷ ଘଟିଥିବାର ନଙ୍କ ଦୁର୍ଭିକ୍ଷ ନାମରେ ବିଦିତ ଫଳାଫଳ ଦୁର୍ଭିକ୍ଷର କାରଣ ମାନ ଜାଣିବା ପାଇଁ ଓ ତାର ଭୟାବତା ନିର୍ଣ୍ଣୟ କରିବା ପାଇଁ ଭବିଷ୍ୟତରେ ନୀତି ସ୍ଥିର କରିବା ପାଇଁ ସରକାର ଜଜ କଲ ଅଧିନାୟକତ ଗୋଟେ କମିଶନ ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ ଗଠନ କରିଥିଲେ ଦୁର୍ଭିକ୍ଷ ଫଳରେ ଓଡ଼ିଶାର ଏକ ତୃତୀୟାଂଶ ଲୋକେ ପ୍ରାଣ ହରାଇଥିଲେ ଅଠରଶହ ଛଅଷଠି ଖ୍ରୀଷ୍ଟାବ୍ଦରେ ନ ଦୁର୍ଭିକ୍ଷ ବାରଶହ ବର୍ଗ ମାଇଲ ଅଞ୍ଚଳରେ চালশ লক্ষ লোক বিপন্ন হয়ে দশ লক্ষ লোক এর প্রাণহানি ঘটাই এইটার তোমার প্রথম ইউনিট্র পরিসমাপতি হয়েছে